ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଏବଂ ପରିବହନ ମନ୍ତ୍ରୀ ସାର୍ ଏବଂ ଆର୍ ଟି ଓ ଅଫିସର ସାର୍, ଟ୍ରାଫିକ୍ ପୋଲିସଙ୍କର ଡିସିପି, ଡିଜିପି, ଯିଏ ବି ଅଛନ୍ତି ଉପରସ୍ଥ ଅଧିକାରୀ, ଟିକେ ଏଥିପ୍ରତି ଧ୍ୟାନ ଦେବେ ଦୟାକରି ଯେ ଏଇ ଯେଉଁ ଅଟୋବାଲାଙ୍କ ପାଇଁ ରୁଲ୍ କେବେ ଆଣିବେ? ଆପଣ ଖାଲି ବାଇକ୍ ବାଲାକୁ ଚେକିଂ କରିକି ଏଜି ଛକ, ରାଜମହଲ ଛକରେ ଆପଣ ଆପଣଙ୍କର ପାରିଆ ପଣିଆ ଦେଖାଉଛନ୍ତି ନା କେବଳ ଗରିବଙ୍କ ଉପରେ ଆପଣ ମନମାନି କରୁଛନ୍ତି? ଏହାର ଟିକେ ଉତ୍ତର ରଖିବେ ଆଜ୍ଞା। ଆପଣ ଆଜ୍ଞା ଅଟୋରେ 11 ଜଣ ଯାଉଛନ୍ତି, ଟିକେ ଥରେ ଭାବନ୍ତୁ, ଯଦି ରୂପାଲି ଛକରେ ଅଟୋଟି ଥାନ୍ତା ଆମ ବସ୍ ଆଗରେ ଆଜ୍ଞା, ନିରୀହ 11 ଜଣ ଲୋକଙ୍କର ଜୀବନ ଯାଇଥାନ୍ତା। ଏଥିପାଇଁ ଦାୟୀ କିଏ ରହିଥାନ୍ତା? ବିରୋଧୀ ଆପଣଙ୍କୁ ପ୍ରଶ୍ନ କରିଥାନ୍ତେ। କିନ୍ତୁ ଏ ଅଟୋବାଲା କିଛି ପଇସା ପାଇଁ ଦେଖନ୍ତୁ ମଣିଷମାନଙ୍କ ଜୀବନ କେମିତି ବିପଦରେ ପକାଉଛି। ୟାଙ୍କ ପାଇଁ ରୁଲ୍ କେବେ ଆସିବ? କେଉଁଦିନ ଆସିବ? ଖାଲି କ'ଣ ବାଇକ୍ ବାଲା ରୁଲ୍ ମାନିବେ ବୋଲି ଲେଖା ହେଇଛି ଆଜ୍ଞା? ଆଉ ଭିଡ଼ିଓଟିକୁ ଦୟାକରି ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ପରିବହନ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଏବଂ ସେ ଅଟୋବାଲାଙ୍କ ଉପରେ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।